ରାମଙ୍କ ଭୂଇଁ ଅଯୋଧ୍ୟାରେ ଏଥର ପ୍ରଥମ ଥର ପାଳନ ହେଉଛି ରାମନବମୀ ମହୋତ୍ସବ। କିନ୍ତୁ ଭଦ୍ରକରେ ତ ଏ ପରମ୍ପରା କାହିଁ କେଉଁ କାଳର। ପ୍ରତିବର୍ଷ ଭଳି ଏଥର ରାମନବମୀ ଉପଲକ୍ଷେ ଉତ୍ସବ ମୁଖର ଭଦ୍ରକ ସହର। ସହର ସହ ଆଖପାଖ ଅଞ୍ଚଳ ବି ହୋଇଛି ଗେରୁଆମୟ। ମହୋତ୍ସବକୁ ଦିବ୍ୟ ଓ ଭବ୍ୟ କରିବାକୁ ହାତ ମିଳାଇଛନ୍ତି ବିଭିନ୍ନ ଯୁବ ସଂଗଠନ। ବଡ଼ ବଡ଼ ମେଢ଼ ନିର୍ମାଣ କରାଯାଇଛି। ଶ୍ରୀରାମ ମହାଯଜ୍ଞ ସମିତି ପକ୍ଷରୁ ଶ୍ରୀରାମ ମଣ୍ଡପରେ ଚାଲିଛି ବିଶ୍ୱଶାନ୍ତି ମହାଯଜ୍ଞ। ଅଶୋକାଷ୍ଟମୀରେ ରୀତିନୀତି ଅନୁଯାୟୀ ସକାଳେ ସୂର୍ଯ୍ୟ ପୂଜା, ଗୁରୁ ପୂଜା, ଧରିତ୍ରୀ ପୂଜା, କଳଶ ଘଟ ପୂଜନ, ସକାଳ ଆଳତୀ କରାଯିବା ପରେ 108 ହନୁମାନ ଚାଳିଶା ପାଠ କରାଯାଇଥିଲା। ପ୍ରଭୁ ଶ୍ରୀରାମଙ୍କ ଦର୍ଶନ କରିବା ପାଇଁ ଦିନସାରା ଲାଗିଥିଲା ଭକ୍ତଙ୍କ ଭିଡ଼। ମର୍ଯ୍ୟାଦା ପ୍ରଭୁ ରାମଚନ୍ଦ୍ରଙ୍କର ଜନ୍ମୋତ୍ସବ ନିମନ୍ତେ ଭଦ୍ରକରେ ଗାନ୍ଧୀ ପଡ଼ିଆ ସ୍ଥାନରେ ପୂର୍ବ ବର୍ଷ ଭଳି ଶ୍ରୀରାମନବମୀ ମହାଯଜ୍ଞ 3 ଦିନ ଧରି ଅନୁଷ୍ଠିତ ହୋଇଥାଏ, ଯାହାକି ଚୈତ୍ର ମାସ ଶୁକ୍ଳପକ୍ଷ ସପ୍ତମୀ ଠାରୁ ଅନୁଷ୍ଠିତ ହୋଇ ଚୈତ୍ର ମାସ ଶୁକ୍ଳପକ୍ଷ ନବମୀ ଦିନ ପୂର୍ଣ୍ଣାହୁତି ପ୍ରଦାନ କରାଯାଇଥାଏ। ରାମଚନ୍ଦ୍ରଙ୍କ ପୂଜନ ଯେହେତୁ ତାଙ୍କର ଭକ୍ତ ହନୁମାନଙ୍କର ଶ୍ରୀରାମ ଚାଳିଶା ପାଠ ଏବଂ ସୁନ୍ଦରକାଣ୍ଡ ତତ୍ସହିତ ଯଜ୍ଞ ଚାଲୁ ରହିଅଛି। ଆମର ଭଦ୍ରକରେ ଇଏ ମହାନ ଯେଉଁ ରାମଯଜ୍ଞ 3 ଦିନ ଧରି ହୁଏ, ଇଏ ଭଦ୍ରକରେ ଗୋଟେ ନିଆରା ଅନୁଭୂତି। ଏ ନିଆରା ଅନୁଭୂତି ଯିଏ ଦେଖିଛି କିମ୍ବା ଯିଏ ଏଠି ଆସି ମିଶିଛି ସେଇ ହିଁ କେବଳ ଜାଣିପାରିବ, ଅନ୍ୟଥା ତାକୁ ମୁହଁରେ ବର୍ଣ୍ଣନା କରିବା କଷ୍ଟସାଧ୍ୟ। ବହୁତ ଭଲ ଲାଗୁଛି। ଆର ବର୍ଷ ଆସିଥିଲି ଠାକୁରଙ୍କୁ ଦର୍ଶନ କରିବା ପାଇଁ, ଆଉ ଏଥର ବି ବହୁତ ସୁଯୋଗ ମିଳିଲା, ତ ସମସ୍ତଙ୍କ ଫ୍ୟାମିଲି ନେଇକିନା ଆସିଲି ଠାକୁର ଦର୍ଶନ କରିବା ପାଇଁ। ବହୁତ ଭଲ ଲାଗୁଛି। ଛୋଟମାନେ ପିଲାମାନେ ବି ଏଠି ବହୁତ ନାଚ ଗୀତ କରୁଛନ୍ତି। ଆଜି ଅନୁଷ୍ଠିତ ହେବ ନଗର ସଂକୀର୍ତ୍ତନ। ଏଥିରେ ଅଂଶଗ୍ରହଣ କରିବେ ବିଭିନ୍ନ ସ୍ଥାନରୁ ଆସିଥିବା 80ରୁ ଅଧିକ ସୁସଜ୍ଜିତ ଶ୍ରୀରାମ ମେଢ଼। ସ୍ଥାନୀୟ ନେହେରୁ ଷ୍ଟାଡିୟମରୁ ବାହାରି 12 କିଲୋମିଟର ଧରି ସହର ପରିକ୍ରମା କରିବେ। ଏହାକୁ ଦେଖିବା ପାଇଁ ଲକ୍ଷାଧିକ ଶ୍ରଦ୍ଧାଳୁଙ୍କର ସମାଗମ ହେବ। ଏଥିପାଇଁ ଶ୍ରୀରାମ ମହାଯଜ୍ଞ ସମିତି, ଜିଲ୍ଲା ପ୍ରଶାସନ ଓ ପୋଲିସ ପକ୍ଷରୁ କରାଯାଇଛି ବ୍ୟାପକ ବ୍ୟବସ୍ଥା। ସହରର ବିଭିନ୍ନ ସ୍ଥାନରେ କ୍ୟାମ୍ପ କରାଯିବା ସହ ସମ୍ବେଦନଶୀଳ ସ୍ଥାନରେ CCTV କ୍ୟାମେରା ଲଗାଯାଇଛି। ଅତିରିକ୍ତ ପୋଲିସ ମହାନିର୍ଦ୍ଦେଶକଙ୍କ ସହ IG, SPଙ୍କ ସମେତ 4 ଜଣ ଅତିରିକ୍ତ SP, 22 ଜଣ DSP, 29 ଜଣ ଇନ୍ସପେକ୍ଟର, 140 ଜଣ ASI ଓ SI, 260 ଜଣ କନେଷ୍ଟବଳ, ହୋମଗାର୍ଡ ଓ ହାବିଲଦାର, 37 ପ୍ଲାଟୁନ୍ ପୋଲିସ ଫୋର୍ସ, 1 ପ୍ଲାଟୁନ୍ BSF ଯବାନ ଓ 1 ପ୍ଲାଟୁନ୍ CRPF ଯବାନ ନିୟୋଜିତ ହୋଇଛନ୍ତି। ସହରରେ ଡ୍ରୋନ୍ କ୍ୟାମେରାର ବ୍ୟବସ୍ଥା ବି କରାଯାଇଛି। ଆମର ରାମଲାଲାଙ୍କର ପ୍ରାଣ ପ୍ରତିଷ୍ଠା ହେଇଛି, ସେ ପାଇଁ ବି ଆହୁରି ଉତ୍ସବ ମୁଖରିତ ଭଦ୍ରକ। ଏଇଟା ଭଦ୍ରକର ଗୋଟେ ଐତିହାସିକ ପର୍ବ ରୂପରେ ପାଳନ ବି ହେଉଛି। କଚିର ବଜାର ଯୁବ ପରିଷଦ ତରଫରୁ ଆମର ପ୍ରସାଦ ବଣ୍ଟନ ହେଉଛି, ପ୍ରତ୍ୟେକ ବର୍ଷ ହେଉଛି। ଏ ବର୍ଷ ମଧ୍ୟ ଆହୁରି ବହୁତ ଧରଣର ହେଉଛି। ଆମ ପିଲାମାନେ ସମସ୍ତେ ବହୁତ ସହଯୋଗ କରୁଛନ୍ତି। ନଗର ସଂକୀର୍ତ୍ତନ ଶ୍ରୀରାମ ନବମୀର କାର୍ଯ୍ୟକ୍ରମ ବହୁତ ଭଲରେ ହେବ। ଭଦ୍ରକ ବର୍ତ୍ତମାନ ଗେରୁଆମୟ ହୋଇଯାଇଛି। ପ୍ରତ୍ୟେକ ପରିବାର ଶ୍ରୀରାମଙ୍କର ପ୍ରତିଦ୍ୱନ୍ଦ୍ୱୀ ଶ୍ରୀରାମଙ୍କର ସେବାରେ ଲାଗିଛନ୍ତି ଏବଂ ଭଦ୍ରକବାସୀ ବହୁତ ଖୁସିରେ ଅଛନ୍ତି। ଭଦ୍ରକରେ ଏ ବର୍ଷ ପବିତ୍ର ରାମନବମୀ ପାଳନ ପାଇଁ ଆମର ପୋଲିସ ଡିପ୍ଲୟମେଣ୍ଟ ପୁରା ପ୍ରସ୍ତୁତ ଅଛି। ପୁରା ଡିପ୍ଲୟମେଣ୍ଟରେ 4 ଆଡିସନାଲ SP, 22 DSPs, 29 ଇନ୍ସପେକ୍ଟର୍ସ, 140 SI ASIs, 150 ହାୱଲଦାର କନଷ୍ଟେବଲ୍ସ, 110 ହୋମଗାର୍ଡ଼ସ୍, ତା ସହିତ ଟୋଟାଲ 37 ପ୍ଲାଟୁନ୍ସ ସହିତ ଆଉ ଗୋଟେ କମ୍ପାନୀ CRPF ଆଉ ଗୋଟେ କମ୍ପାନୀ BSF ଡିପ୍ଲୟମେଣ୍ଟ ହେଉଛି। ଏ ଡିପ୍ଲୟମେଣ୍ଟ ସହିତ ଆମେ ଆଶା କରୁଛୁ ଭଦ୍ରକରେ ଶାନ୍ତି ଶୃଙ୍ଖଳା ସହିତ ରାମନବମୀ ପାଳନ ହେବା କରିକି। ଭଦ୍ରକ ସହରରେ ଶ୍ରୀରାମ ନବମୀକୁ ଶାନ୍ତି ଶୃଙ୍ଖଳାର ସହ ପାଳନ କରିବାକୁ ସମସ୍ତଙ୍କର ସହଯୋଗ କାମନା କରିଛି ପ୍ରଶାସନ। ଭଦ୍ରକରୁ କ୍ୟାମେରା ପର୍ସନ ରାକେଶ ଜେନାଙ୍କ ସହ ଦୀପ୍ତିରଞ୍ଜନ ସାହୁଙ୍କ ରିପୋର୍ଟ, ଅର୍ଗସ ନ୍ୟୁଜ। ମୋବାଇଲ ଫୋନ ଓ ସାଙ୍ଗସାଥୀ, ଆପଣଙ୍କ ପିଲାଟିର ପାଠପଢ଼ା ଓ କ୍ୟାରିୟରକୁ ପ୍ରଭାବିତ କରୁଛି କି? ଆପଣ ସେଥିପାଇଁ ବିବ୍ରତ କି? ତେବେ ଆଜି ଆସନ୍ତୁ ଆପଣ ଚାହୁଁଥିବା ମନ ଲାଗି ସମ୍ପୂର୍ଣ୍ଣ ଆବାସିକ ସ୍କୁଲ। ଯଦି ଆପଣଙ୍କୁ ଆମ ଭିଡିଓଟି ଭଲ ଲାଗିଲା ତେବେ ଆମ ଚ୍ୟାନେଲକୁ ଲାଇକ୍, ଶେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।